ଓଡ଼ିଶାବାସୀଙ୍କ ଦୁଃଖ ବୁଝୁଛନ୍ତି ସରକାର। ଗୋଟିଏ ପରେ ଗୋଟିଏ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଆଣିଦେଉଛନ୍ତି ବିଜେପି ସରକାର। ଆଜ୍ଞା ହଁ, ଡବଲ ଇଞ୍ଜିନ ସରକାର ହୋଇସାରିଛନ୍ତି ବିଜେପି ସରକାର। ଆଉ ତାପରେ ଗୋଟିଏ ପରେ ଗୋଟିଏ ଖୁସି ଖବର ସେମାନେ ଭେଟି ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କୁ ମୋହନ ସରକାର ନିଜର ପରିବାର ଭଳି ଦେଖନ୍ତି ବୋଲି କହିଛନ୍ତି। ତେବେ ମୋହନ ସରକାରଙ୍କର ଶାସନ କରିବାର ନୀତି ଟିକେ କିନ୍ତୁ ଅଲଗା। ସେ ସବୁବେଳେ ଜନତାଙ୍କର ସାମ୍ନାସାମ୍ନି ହେଉଛନ୍ତି ଏବଂ ଜନତାଙ୍କ ମୁଖରୁ ହିଁ ସେମାନଙ୍କର ଅସୁବିଧା ଶୁଣୁଛନ୍ତି। ଆଉ ସଙ୍ଗେ ସଙ୍ଗେ ଅର୍ଥାତ୍ ତୁରନ୍ତ ଭାବରେ ଲୋକଙ୍କ ଦୁଃଖ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହିପରି ଭାବରେ ଲୋକଙ୍କର ମନ ଚିଣୁଛନ୍ତି ମୋହନ ସରକାର। ତେବେ ବିଜେପି ସରକାର ନିର୍ବାଚନ ସମୟରେ କହିଥିଲେ କି ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ହୁଏତ ତାଙ୍କ କଥାରେ କିଛିଟା ବ୍ୟତିକ୍ରମ ରହିଛି। ତେବେ ଅନେକ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇ ବେଶ୍ ଖୁସି। ଆଉ ଆଜି ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସିବାକୁ ଯାଉଛି। ତେବେ ଆଜି ହିଁ ମିଳିବ ବୋଲି କୁହାଯାଇଛି। ତେବେ କେତେବେଳେ ମିଳିବ କ'ଣ ନାହିଁ ଏନେଇ କିଛି ବି କୁହାଯାଉନାହିଁ। ତେବେ ଯେହେତୁ ଆଜି ରବିବାର, ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଆଜି ଟଙ୍କା ଆସିବ କି ନାହିଁ, ବ୍ୟାଙ୍କରେ ଆଜି ଟଙ୍କା ଜମା ହୋଇପାରିବ କି ନାହିଁ। ଏମିତି ଅନେକ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବା ବେଳେ ତେବେ ଦେଖିବାକୁ ଆଗକୁ ବାକି ରହିଲା କେତେବେଳେ ଆସୁଛି ମହିଳାଙ୍କ ଲାଗି ସୁଭଦ୍ରା ଯୋଜନା ଟଙ୍କା। ଯେଉଁମାନେ କି ପାଇନାହାନ୍ତି ସେମାନଙ୍କୁ ପୁଣି ଥରେ ଆଜି ମିଳିବ, ଏବଂ ଯଦି ଆଜି କେଉଁ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ଆଗାମୀ ଦିନରେ ଅର୍ଥାତ୍ ଡିସେମ୍ବର ମାସରେ ମିଳିବ ବୋଲି ଶୁଣିବାକୁ ମିଳୁଛି। ଆଉ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସରେ ମିଳିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସରକାର ହୁଏତ ଭୁଲି ଯାଉଥିବେ ବୋଲି ଲୋକେ କହୁଛନ୍ତି। କାହିଁକିନା ସରକାର କହିଥିଲେ ଯେଉଁମାନେ କି ପ୍ରକୃତରେ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି। ଅର୍ଥାତ୍ ଯେଉଁମାନେ ପ୍ରକୃତରେ ବିକଳାଙ୍ଗ, ଯେଉଁମାନେ ଖାଦ୍ୟ ମୁଠାଏ ପାଉନାହାନ୍ତି ଦିନକୁ ଦୁଇବେଳା ଭଲ ଭାବରେ, ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ ସେମାନଙ୍କୁ ସରକାର ସାହାଯ୍ୟ କରିବେ ବୋଲି କହିଥିଲେ। କିନ୍ତୁ ହୁଏତ ସରକାର ଭୁଲି ଯାଉଛନ୍ତି ବୋଲି ଲୋକେ ଭାବୁଛନ୍ତି। କାହିଁକିନା କିଛିଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ 3500 ଟଙ୍କା ସେମାନଙ୍କ ପାଇଁ ସରକାର ଭତ୍ତା ପ୍ରଦାନ କରିବେ, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ। ତେବେ ସେମାନଙ୍କୁ ଯଦି ପ୍ରଦାନ କରିବେ କୁହାଯାଉଥିଲା, ଆଜି ପର୍ଯ୍ୟନ୍ତ କାହିଁକି ପ୍ରଦାନ କରାଯାଉନାହିଁ ବୋଲି ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ, ସରକାର ସବୁ ଦାବିକୁ ଲୋକଙ୍କର ପୂରଣ କରୁଥିବା ବେଳେ ଏ ଦାବି କେବେ ପୂରଣ କରୁଛନ୍ତି, ଆଉ କେବେ ଲୋକମାନେ ଉପକୃତ ଲାଭ କରୁଛନ୍ତି। ଜୟ ଜଗନ୍ନାଥ।